ଦେଖୁଛନ୍ତି ଆପଣମାନେ ରଥରେ ଯୋଉ ସାମ୍ନାରେ ବସିଛନ୍ତି ସ୍ୱାମୀ ରଥରେ ଆପଣ ଦେଖନ୍ତୁ ବାବା ବସିଛନ୍ତି ସେ ହେଉଛନ୍ତି କିଏ ସିଏ ନା ଜଗତଗୁରୁଶୀଲ ପ୍ରଭୁପାଦ ସେ ଆମେରିକା ଗଲେ ଯୋଉମାନଙ୍କର ପ୍ରଚୁର ପଇସା ପତ୍ର ଅଛି ସେମାନେ ଯେତେବେଳେ ପ୍ରଭୁପାଦ ଆମେରିକାକୁ ଗଲେ ପଇସା ପତ୍ର ଇନକମ୍ କରିବା ପାଇଁ ଗଲେ ସେମାନେ ଗଲେ ଆମେରିକାକୁ କ'ଣ ପାଇଁ ଯାଇକି ସେମାନଙ୍କୁ ଜଗନ୍ନାଥଙ୍କ ବିଷୟରେ ଜଣେଇବା ପାଇଁ ଜଗନ୍ନାଥଙ୍କ ବିଷୟରେ କହିବା ପାଇଁ ସେମାନେ ପ୍ରଭୁପାଦ କ'ଣ କଲେ ଆମେରିକାକୁ ଯାଇକି ବିଦେଶକୁ ଯାଇକି ପ୍ରଚାର କଲେ Hare Ram, Hare Ram, Ram Ram.